ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଝାରବଟା ଗାଁର ଅମିତା ତରାଇ। ଅମିତା ଜଣେ ସାଧାରଣ ଗୃହିଣୀ ହୋଇ ସୁଦ୍ଧା ପ୍ରକୃତି ଓ ପରିବେଶ ପାଇଁ ଦେଇଥାନ୍ତି ସମୟ। ଘର କାମ ସରିବା ପରେ ନିଜର ସ୍କୁଟି ସହିତ ସେ ଆଖପାଖ ଅଞ୍ଚଳରେ ଘେରାଏ ବୁଲି ଆସନ୍ତି। ବୁଲିବା ଥାଏ ସର୍ବଦା ତାଙ୍କର ଅର୍ଥପୂର୍ଣ୍ଣ। ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳର ନୂଆପଡ଼ା କାର୍ଯ୍ୟାଳୟରୁ ବିଭିନ୍ନ ପ୍ରକାର ଚାରା ସଂଗ୍ରହ କରି ସେ ଆଖପାଖର ଖାଲି ପଡ଼ିଆ, ରାସ୍ତା ପାର୍ଶ୍ୱ ଓ ସର୍ବସାଧାରଣ ସ୍ଥାନଗୁଡ଼ିକରେ ରୋପଣ କରିଥାନ୍ତି। କେବେ ସହଯୋଗୀଙ୍କ ସହାୟତାରେ ତ କେବେ ଏକାକୀ ତାଙ୍କର ଏଭଳି ମିଶନ ସାକାର ହୁଏ। ବିଗତ 3 ବର୍ଷ ମଧ୍ୟରେ ସେ ଅନ୍ୟୁନ 125,000 ଅଧିକ ଗଛ ଲଗାଇବା ସହିତ ସେଗୁଡ଼ିକର ଦେଖାରଖା କରିଥାନ୍ତି। ଅମିତା କହନ୍ତି, ସାମୁଦ୍ରିକ ବାତ୍ୟା ଫନି, ଫାଇଲିନ ଓ ହୁଦ୍ ଆତଙ୍କ ଦେଖିବା ପରେ 2019 ପରଠାରୁ ହିଁ ମୁଁ ହିମାଂଶୁ ଶେଖର ନାୟକଙ୍କ ପ୍ରେରଣାରେ ବୃକ୍ଷରୋପଣରେ ଲାଗିଛି। ସାମୁଦ୍ରିକ ଢେଉ ଓ ବଜ୍ରାଘାତର ବିପଦ ଏଡ଼ାଇବା ପାଇଁ କେବଳ 56,000 ତାଳ ଗଛ ଲଗାଇଛି। 2019 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ 125,000 ପାଖାପାଖି ଗଛ ଲଗାଇ ସାରିଲାଣି ସଂଗଠନ ମାଧ୍ୟମରେ, ଏବଂ ମୋର ସଦସ୍ୟ ଏବଂ ମୋର ସହଯୋଗୀ ସମସ୍ତଙ୍କ ମାଧ୍ୟମରେ ମୁଁ ଲଗାଇଛି। ମୁଁ ଏକା ଲଗାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 56,000 2021-22 ଏବଂ 2023 ମସିହା ଭିତରେ 56,000 ତାଳ ଗୋଟମା ଘେରି ବନ୍ଧର ସୁରକ୍ଷା ପାଇଁ ପକାଇକି ଅଲରେଡ଼ି 100% ତାଳ ଗଛ ବି ହୋଇସାରିଲାଣି, ସବୁ ଛୋଟ ଛୋଟ ହୋଇଛି। ଆଉ ଆଗକୁ ମଧ୍ୟ ଏଇ ଶରୀର ଥିବା ପର୍ଯ୍ୟନ୍ତ ମୁଁ ପ୍ରକୃତିକୁ ଆଉ ପରିବେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିବି। ଆଉ ଯୁବ ସମାଜକୁ ଏତିକି କହିବି, ମୁଁ ଯେମିତି ବୃକ୍ଷ ଲଗାଉଛି, ମୁଁ ତାର ସୁରକ୍ଷା ଦେଇ ତାକୁ ବଡ଼ କରୁଛି। ଆପଣ ସମସ୍ତେ ଆସନ୍ତୁ, ବୃକ୍ଷକୁ ସୁରକ୍ଷା ଦେବା, ଏବଂ ଆଗାମୀ ଆମେ ଯେଉଁ ପୃଥିବୀ ଆମର ବିପର୍ଯ୍ୟୟ ଆଡ଼କୁ ବର୍ତ୍ତମାନ ଗତି କରୁଛି, କ୍ଲାଇମେଟ୍ ସଲ୍ୟୁସନ୍ର ମୁଖ୍ୟ ଉପାଦେୟ ହେଉଛି ବୃକ୍ଷ। ସମସ୍ତେ ମିଳିମିଶିକି ଯଦି ଆମେ ବୃକ୍ଷରୋପଣ କରିବା, ତାହେଲେ ଆମେ ଆର ସଲ୍ୟୁସନ୍ ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ଅମିତାଙ୍କ ପ୍ରୟାସରୁ ସୃଷ୍ଟି ହୋଇଛି ଛୋଟ ଏକ ଜଙ୍ଗଲ। ଦିନେ ଯେଉଁ ଜମି ପଡ଼ିଆ କାନ୍ତାର ପାଲଟିଥିଲା, ଆଜି ସେଠି ହସୁଛି ସବୁଜିମା। ଶାନ୍ତ ଶୀତଳ ଏହି ବନଭୂମି ଅମିତାଙ୍କ ଶ୍ରମର ସାର୍ଥକ ଫଳ ଭାବେ ଦଣ୍ଡାୟମାନ ହୋଇଛି। ବିଗତ 3 ବର୍ଷର ପରିଶ୍ରମରେ ବଦଳି ଯାଇଛି ଭୂମି ରୂପ। ଅମିତା ଓ ତାଙ୍କର ଗ୍ରୀନ୍ ପାରିକୁଦ ସଂଗଠନକୁ ମିଳିଛି ଢେର ସାରା ପଦକ ଓ ପ୍ରଶଂସାପତ୍ର। ସବୁ ସ୍ୱୀକୃତିକୁ ସମ୍ମାନର ସହିତ ଟଙ୍ଗା ଯାଇଛି କାନ୍ଥରେ। ଅମିତା ଏଭଳି କାମ କରି ପ୍ରଶଂସିତ ହେବା ପରେ ତାଙ୍କୁ ସବୁ ପ୍ରକାରର ସହଯୋଗ କରୁଥିବା କହିଛନ୍ତି ତାଙ୍କ ସ୍ୱାମୀ। ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ମହାପାତ୍ର କହନ୍ତି ଯେ ପାରିକୁଦ ଅଞ୍ଚଳର ଜଣେ ଝିଅ ଭାବେ ସେ ଯେଉଁ କାମ କରୁଛନ୍ତି ତାହା ପ୍ରଶଂସନୀୟ। ପରିବାରକୁ ଛାଡ଼ିକି, ତାର ବ୍ୟକ୍ତିଗତ ସଂସାରକୁ ଛାଡ଼ିକି, ସେ ମାନେ ସମାଜ ପାଇଁ ଯେଉଁ ଏଇ ଯେଉଁ କର୍ମବହୁଳ ସଂସାର ଭିତରେ ସେ ସମାଜ ଯେଉଁ ସମୟ ଦେଉଛି, ସେଥିପାଇଁ ସାଧାରେ ଆମେ ସମସ୍ତେ ତାକୁ ଆନ୍ତର ସହ ଧନ୍ୟବାଦ ଅର୍ପଣ କରୁଛୁ। ଏ ପାରିକୁଦର ଜଣେ ଝିଅ ହିସାବରେ ସେ ଆମର ଏ ସମାଜ ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି ଯେ ଆମେ ଗ୍ରୀନ୍ ପାରିକୁଦ କରିବା, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଆଉ ଭଗବାନ କରନ୍ତୁ ସେ ସେମିତି ଆଗକୁ ଏ ଅନୁଷ୍ଠାନ ସହିତ ବଢ଼ୁ। ଆମେ କେମିତି କ'ଣ କରିବା, କେମିତି ତୁ ସକାଳୁ ଯିବୁ, କ'ଣ କରିବୁ, ପିଲା ସ୍କୁଲ ଯିବ, ମୋର ପୁଣି ଖାଇବା ଭଲ ମନ୍ଦ, ଆମ ଘରେ ସବୁ କଥାକୁ ସେ ମ୍ୟାନେଜ୍ କରିକି ସେ ଗଛ ଲଗାଇବାକୁ ଆରମ୍ଭ କଲା। 2019 ମସିହାରୁ ସେ ଗଛ ଲଗାଉଛି, ଆଜି ପର୍ଯ୍ୟନ୍ତ ବି ପ୍ରାୟ ଗଛ ପ୍ରତ୍ୟେକ ଜାଗାରେ ଲଗାଇଛି। ତା ସାଙ୍ଗରେ ବି ମୁଁ ପ୍ରତ୍ୟେକ ଜାଗାକୁ ଯାଇଛି ଏବଂ ପ୍ରତ୍ୟେକ ମାନେ ଫଙ୍କସନ୍ରେ ତାକୁ ନିମନ୍ତ୍ରଣ କରନ୍ତି, ତାକୁ ସେଠି ଯେଉଁ ମାନେ ମାନପତ୍ର ଦିଅନ୍ତି, ମୋତେ ବି ଭାରି ଖୁସି ଲାଗେ। ଗ୍ରୀନ୍ ପାରିକୁଦ ମିଶନରେ ନିୟୋଜିତ ଏହି ଗୃହିଣୀ 3 ବର୍ଷ ମଧ୍ୟରେ ଲକ୍ଷାଧିକ ଗଛ ଲଗାଇ କାଳଜୟୀ ହୋଇପାରିଛନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।